ଆକାଶେ ସୂର୍ଯ୍ୟ ଉଇଁଲା, ପକ୍ଷୀମାନଙ୍କ ମିଠା ସ୍ୱର ଶୁଭିଲା। ସକାଳର ସୁନେଲି କିରଣ ଉଠିବା ପରେ ଆମ କୁନି ଅଦିତି ଉଠିଲା ମିଠା ହସରେ। ଆଖି ଦୁଇଟି ତାର ମଳି ମଳି ଚାରିଆଡ଼େ ଚାହିଁ ହସିଲା ଖିଲି ଖିଲି। ମାମା ପାପା ବୋଲି କେତେ ଡାକିଲା, ସାରା ଘରଟା ଖୁସିରେ ଭରିଲା। ମିଠା ଚକୋଲେଟ୍ ଖାଇଲା ସେହି, ଯେତେ ଯେ କହିଲେ ପାଟି ନ ଖୋଲଇ। ଛୋଟ ଛୋଟ କାମୁଡ଼ାରେ ଖାଇଲା, ଆଉ ମନ ଭରି ହସି ଉଠିଲା। ଖଟରେ ନ ରହେ ଅଦିତି ରାଣୀ, ବୁଲି ଯିବା ପାଇଁ ହେଲା ବାୟାଣୀ। ବାପାଙ୍କ ସାଥିରେ ବୁଲି ଯିବାକୁ ଅଦିତି ଚାଲିଲା ଗେଟ୍ ପାଖକୁ। ନିରାଶ ହୋଇକି ଫେରିଲା ଦେଖ, ଅଦିତିର ମନ ବହୁତ ଦୁଃଖ। ମନ ଦୁଃଖରେ ଅଦିତି ଆସି ସିଲଟ ଧରି ପଢ଼ିଲା ବସି। ଦୁଃଖ ମନକୁ ଖୁସି କରିବା ପାଇଁ ଅଦିତିର ମାମା ପପକର୍ଣ୍ଣ ଆସିଲେ ନେଇ। ପପକର୍ଣ୍ଣ ଦେଖିକି ଅଦିତି ଖୁସି, କହିଲା ସଭିଏଁ ଆସ ଖାଇବା ବସି। ଗୋଟେ ଗୋଟେ ପପକର୍ଣ୍ଣ ଉଠାଇ ଖାଇଲା, କୁରୁମ୍ କୁରୁମ୍ ଶବ୍ଦ ଘର ସାରା ଶୁଭିଲା। ଛୋଟ ହାତରେ କିଛି ପପକର୍ଣ୍ଣ ନେଇ ପ୍ରଥମେ ବାପାଙ୍କୁ ଦେଲା ଖୁଆଇ। ଏହାପରେ ମାମା ପାଳି ପଡ଼ିଲା, ମାମାକୁ ମଧ୍ୟ ସେ ଖୁଆଇ ଦେଲା। ଏହିପରି ସମସ୍ତେ ମିଳିମିଶି ଖାଇଲେ, କୁନି ଅଦିତିର ନାଚ ଦେଖି ହସିଲେ। ଆପଣମାନେ ମଧ୍ୟ ହସନ୍ତୁ, ସମସ୍ତଙ୍କ ସହ ଭଲ ପାଇବା ବାଣ୍ଟନ୍ତୁ, ଆଉ ଆମ କୁନି ଅଦିତିଙ୍କୁ ଅନେକ ଅନେକ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।